ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିଲେ, ଆମେ ଯାଇଥିଲୁ କଫି ଗାର୍ଡ଼େନ୍। ଦାରିଙ୍ଗବାଡ଼ିର କଫି ଗାର୍ଡ଼େନଟା ଏତେ ସୁନ୍ଦର ଥିଲା। ତାପରେ କଫି ଗାର୍ଡ଼େନ୍ ବୁଲିଲା ପରେ ଆମେ ବାହାରିଲୁ ପାଇନ୍ ଫରେଷ୍ଟ ବୁଲିବା ପାଇଁ। ଆମେ ଯେଉଁ କଫି ଗାର୍ଡ଼େନରେ ଗୋଟେ ଜାଗାରେ କମଳା ଭାବି ତୋଳିଥିଲୁ ତାକୁ, ସେ ଏତେ ଖଟା ଥିଲା, ଏତେ ଖଟା ଥିଲା, ମାନେ କହିପାରିବିନି କେତେ ଖଟା, ମାନେ ଲେମ୍ବୁଠୁ ବି ଖଟା ଥିଲା। ତ ରାସ୍ତାରେ ଆମେ ସିନେରୀ ଗୁଡ଼ା ଏନ୍ଜୟ କରି କରି ବାହାରି ଗଲୁ ପାଇନ୍ ଫରେଷ୍ଟ ଦେଖିବା ପାଇଁ। ଏଠି ଦେଖିପାରୁଥିବେ ତ, ପ୍ରାୟ ଗଛ ଗୁଡ଼ା ପୁରା ସରଳ, ମାନେ ସିଧା ଗଛ ଗୁଡ଼ା। ଏମିତି ହିଁ ଆମେ ଏନ୍ଜୟ କରୁ କରୁ ସିନେରୀ ପହଞ୍ଚିଗଲୁ ପାଇନ୍ ଫରେଷ୍ଟରେ। ବାଲେଶ୍ୱରିଆ ମାନେ ଆମେ କହୁ ଝାଉଁ ବଣ ୟାର। ହଁ ପରା, ଝାଉଁ ବଣରେ ଆପଣମାନେ ତ ବହୁତ ଭୋଜି କରିଥିବେ। ମୁଁ ନା, ମୋ ଛୋଟବେଳେ ଡିସେମ୍ବର 25 ହେଲା ମାନେ ଝାଉଁ ବଣରେ ସାଙ୍ଗମାନଙ୍କ ସହ ଭୋଜି କରିଯିବା। ଆଜି ସେଇ ଛୋଟବେଳର ମେମୋରିକୁ ତାଜା କରିବା ପାଇଁ ଚାଲନ୍ତୁ ଆପଣମାନେ ମୋ ସାଙ୍ଗରେ ପାଇନ୍ ଫରେଷ୍ଟ ବୁଲି। ଆଉ ହଁ, ଛୋଟବେଳେ ଯେଉଁ ଫିଷ୍ଟ କରି ଯାଉଥିଲେ, କ'ଣ କ'ଣ ବନଉଥିଲେ ରେସିପି, ନିଶ୍ଚିତ କମେଣ୍ଟ କରି କହିବେ। ଆମେ ଟିକଟ 10 ଟଙ୍କା ପର୍ ହେଡ଼୍ କରି କାଟିନେଲୁ, ତାପରେ ଏଣ୍ଟ୍ରି କରିନେଲୁ ପାଇନ୍ ଫରେଷ୍ଟକୁ। ଠିକ୍ ଅଛି, ଏଠି ଲୋକମାନେ ବହୁତ ଜଣ ପିକନିକ୍ କରୁଥାନ୍ତି। ଏଇଟା ପିକନିକ୍ ସ୍ପଟ୍ଟା ବି। ଆପଣ ଦେଖିପାରୁଥିବେ, ଯେଉଁଠି ଗହଳି ଅଛି ସେଠି ଲୋକମାନେ ପିକନିକ୍ କରୁଛନ୍ତି। ଆଉ ଦେଖନ୍ତୁ, ଇଏ ମୋ आपने ଭାଇ तो कभी पाइन फॉरेस्ट देखा नहीं होगा। ये देखो, देखो ना, देखो ना, देखो ना गाइस। देखो ना, देखो ना गाइस। देखो ना गाइस, पाइन फॉरेस्ट। ଆଉ ଇଏ ମୋ ସାନ ଭଉଣୀ। ଆମେ ଏମିତି ପୁରା ଏତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ଦେଖିବୁ ଭାବିନଥିଲୁ। କ'ଣ ପାଇଁ ନା ଯିବା ଆଗରୁ ମୋର ଏକ୍ସପେକ୍ଟେସନ୍ ନଥିଲା ଯେ ମୁଁ ଏତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ଦେଖିବି। ଆପଣ ଦେଖିପାରୁଥିବେ, ଏଇ ସିଧା ସିଧା ପାଇନ୍ ଗଛ ମଝିରେ ଆକାଶଟା କେତେ ସୁନ୍ଦର ଦିଶୁଛି, ମାନେ ପୁରା ଚାର ଚାନ୍ଦ ଲାଗିଯାଉଛି, ହେଲା ନା? ମୁଁ ତ ମାନେ ସେଠି ରହିଯିବା ପାଇଁ ଇଚ୍ଛା ହେଉଥିଲା, ଏତେ ସୁନ୍ଦର ଜାଗା ଦେଖି। ସେଠି ତ ଆମେ ତ ପିକନିକ୍ କରିବା ପ୍ଲାନ୍ରେ ଯାଇନଥିଲୁ, ଆମେ ଖାଲି ବୁଲିବା ପ୍ଲାନ୍ରେ ଯାଇଥିଲୁ। ଆପଣମାନେ କିନ୍ତୁ ସାଙ୍ଗମାନଙ୍କ ସହ ପିକନିକ୍ ନିଶ୍ଚିତ କରିଯିବେ, ସେଠି ବହୁତ ମଜା ଲାଗିବ ଆପଣମାନଙ୍କୁ। ସେଠିକା ୱେଦର୍ ତ ଏତେ ଭଲ ଥିଲା, ମାନେ କୁହନ୍ତୁନି। ମୋ ଘର ଆଡ଼େ ନା ଏମିତି ହିଁ ପାଇନ୍ ଗଛ, ମାନେ ଝାଉଁ ଗଛ ଗୁଡ଼ା ଏତେ ସରଳ ନଥାଏ, ବଙ୍କା ଢେଙ୍କା ଥାଏ। କିନ୍ତୁ ଏଠି ଗଛ ଗୁଡ଼ା, ପ୍ରାୟ ଗଛ ସବୁ ଏତେ ସିଧା ସିଧା ଅଛି ଆଉ ଏତେ ସୁନ୍ଦର ଦିଶୁଛି ବ୍ୟାକଗ୍ରାଉଣ୍ଡଟା, ମାନେ ମୁଁ କହିପାରିବିନି। କ୍ୟାମେରାରେ ତା'ର ବିୟୁଟି ତ ମୁଁ କ୍ୟାପଚର୍ କରିପାରୁନି। ଦେଖନ୍ତୁ, ଏଇଟା ଲେଖା ହେଇଛି "I love Daringbadi"। ଏବେ ତ ଚାରିଆଡ଼େ ଟ୍ରେଣ୍ଡିଂ ଚାଲିଛି ନା, ଯେଉଁଠି ବି ଆପଣ ଗଲେ ମାନେ ସେଇ ଜାଗାର ନାଁ ଲେଖା ହେଇଥିବ, "I love Daringbadi", ଯେମିତି I love ସେଇ ଜାଗାଟା ଥିବ। ଠିକ୍ ଅଛି ତ, ଆମେ ବହୁତ ମଜାମସ୍ତି କଲା ପରେ ଏବେ ରିଟର୍ଣ୍ଣ କରି ଚାଲିଲୁ। କ'ଣ ପାଇଁ ନା ଆମର ଗୋଟେ ଦିନର ଟ୍ରିପ୍ ଥିଲା। ନେକ୍ସଟ ଆମର ଯିବାର ଥିଲା ଗୋଟେ ୱାଟରଫଲ୍କୁ। ଆପଣମାନେ ଯଦି ୱାଟରଫଲ୍ଟା ଦେଖିବା ପାଇଁ ଚାହୁଁଛନ୍ତି, ମୋ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ କନେକ୍ଟ ରହିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।